2029 ମସିହାରେ ବିଜୁ ଜନତା ଦଳ ପୁଣି ବାଜି ମାରିବ, ବିଜେପି ହରେଇବ? 100% ଆସିବ, ମୁଁ ଆଶାବାଦୀ। ଏବଂ ମୋର ଯେତିକି ଏକ୍ସପିରିଏନ୍ସ ଅଛି ଏତେ ବର୍ଷ ରାଜନୀତି ଭିତରେ, ବର୍ତ୍ତମାନ ଲୋକ ପସ୍ତେଇଲେଣି ନବୀନ ପଟ୍ଟନାୟକଙ୍କୁ ହରେଇକି। ପୁଣି ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବେ, ପୁଣି ଓଡ଼ିଶା ସରକାର ଚାଲିବ। ବର୍ତ୍ତମାନ ରହିଛନ୍ତି ନଗର ପ୍ରେସିଡ଼େଣ୍ଟ, କଟକର କଟକ ମହାନଗରର ପ୍ରେସିଡ଼େଣ୍ଟ ରହିଛନ୍ତି ମଧୁ ସାହୁ, ତାଙ୍କ ସହିତ ଆଲୋଚନା କରିବା। ସାର୍ ମୁଁ ସ୍ୱାଗତ କରିବି ନ୍ୟୁଜ୍ ଏଠି ଲୋକାଲକୁ। ତ କ'ଣ କହିବେ, ବର୍ତ୍ତମାନ ରାଜ୍ୟରେ ନିର୍ବାଚନ ସରିଛି, ଏଇଖିନି ଦେଖିବାକୁ ମିଳୁଛି ବିଜେପି ସରକାର କରିବାକୁ ଯାଉଛି, ବିଜୁ ଜନତା ଦଳ ଯେହେତୁ ହାରିଛି, କ'ଣ ଦେଖୁଛନ୍ତି ନିର୍ବାଚନ? ନାଇଁ, ଇଏ ତ ଗୋଟେ ହେଉଛି ଗଣତନ୍ତ୍ରର ପ୍ରୋସେସ୍। ଆମେ 24 ବର୍ଷ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ରାଜନୀତି କଲୁ, ଏବଂ ଲୋକ ପରିବର୍ତ୍ତନ ଯେହେତୁ ଚାହିଁଲେ ତେଣୁ ପରିବର୍ତ୍ତନ ହେଲା, ତାକୁ ଆମେ ସ୍ୱାଗତ କରୁଛୁ। କାହିଁକିନା ମୋର ଅନୁଭୂତି ଅଛି, ବିଜୁ ପଟ୍ଟନାୟକଙ୍କ ଟାଇମ୍ରେ ବି ଯେତେବେଳେ ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ହୋଇଥିଲା 1995ରେ, ସେତେବେଳେ ବି ଆମେ ହୋପ୍ କରିଥିଲୁ ଯେ ଗଭର୍ଣ୍ଣମେଣ୍ଟ ହେବ ବୋଲି ଜନତା ଦଳର, କିନ୍ତୁ ସେତେବେଳେ ଲୋକ ପରିବର୍ତ୍ତନ ଚାହିଁଲେ ଏବଂ ଜାନକୀ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟ ହୋଇଯାଇଥିଲା। ତେଣୁ ଇଏ ହେଉଛି ଇଲେକ୍ସନ୍ ପ୍ରୋସେସ୍, ତା ଭିତରେ ହୁଏ। କିନ୍ତୁ ଗୋଟିଏ ଜିନିଷ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି ଯେ ବର୍ତ୍ତମାନ ସୁଦ୍ଧା 4.5 କୋଟି ଲୋକଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଅଛି, ଏବଂ ପୁନଶ୍ଚ ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିବ। ବର୍ତ୍ତମାନ ଯେଭଳି ବିଜେପି ସରକାର କରିବାକୁ ଯାଉଛନ୍ତି, ଗୋଟେ ପଟେ ବିଜେପି ନାରା ଦେଉଛି ସରକାର, ରାଜ୍ୟ ସରକାର କିଛି ବି ଓଡ଼ିଶାରେ ବିକାଶ କରୁନାହାନ୍ତି, ସେ ଆସିଲେ ବିକାଶ କରିବେ, କ'ଣ ଦେଖୁଛନ୍ତି? ଆପଣ ଯଦି କିଏ କୁହେ ତାହେଲେ No. 1 ଚିଫ୍ ମିନିଷ୍ଟର କେମିତି ହେଉଥିଲେ? ଅଲ୍ ଇଣ୍ଡିଆରେ ଫାଇନାନ୍ସିଆଲି ସାଉଣ୍ଡ ସବୁଠୁ ଷ୍ଟେଟ୍ ହିସାବରେ ଓଡ଼ିଶା କେମିତି ହେଉଥିଲା? ତେଣୁ ଏଠି ଏବଂ ଏମ୍ପ୍ଲୟମେଣ୍ଟ ହାର ବି ଓଡ଼ିଶାରେ ସବୁଠୁ ଅଧିକା। ତେଣୁ ଏସବୁ କଥା ହେଲା ପରେ ଯଦି କିଏ କୁହେ ଯେ ଓଡ଼ିଶାରେ କାମ ହୋଇନି, ଆଗକୁ ଯାଇନି ଓଡ଼ିଶା, ତାଠୁ ମୂର୍ଖ କେହି ନାହିଁ। ତେଣୁ ଯିଏ ଗଭର୍ଣ୍ଣମେଣ୍ଟରେ ଆସିବ ସେ କହିବ, ଅଟୋମେଟିକ୍ କହିବା କଥା ତ କହିବେ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ସବୁ ଲୋକହିତକର କାମ କରିଥିଲେ, ଗରିବଙ୍କର ବାପା ମା ଥିଲେ, ଗରିବ ବିକା ଝୁଡ଼ୁଛନ୍ତି, ପସ୍ତଉଛନ୍ତି ଯେ କାହିଁକି ଏ ଭୁଲ କଲେ। ଅନେକ ଜାଗାରେ କାନ୍ଦିବାର ଦୃଶ୍ୟ ଆସୁଛି ନବୀନ ପଟ୍ଟନାୟକ, ସବୁଆଡ଼େ ଓଡ଼ିଶା ସାରା ଲୋକ କାନ୍ଦୁଛନ୍ତି, ଫେର ଝୁଡ଼ୁଛନ୍ତି ଯେ କେମିତି ନବୀନ ପଟ୍ଟନାୟକ ଆସୁ। ସେ ଗୋଟେ ଆଟମସ୍ଫିୟର ହୋଇଗଲା, ଗୋଟେ ସବୁଆଡ଼େ ବିଜେପିରେ ନରେନ୍ଦ୍ର ମୋଦିଙ୍କ କାମ କଲାନି, ଉତ୍ତରପ୍ରଦେଶରେ କାମ କଲାନି, କିନ୍ତୁ ତାଙ୍କ କଥାଟା ଏଠି କଟକ ଓଡ଼ିଶାରେ କାମ କରିଗଲା, ଯେଉଁଥିପାଇଁ କି ଲୋକ ଟିକିଏ ପରିବର୍ତ୍ତନ କରିଦେଲେ। କିନ୍ତୁ ବର୍ତ୍ତମାନ ଲୋକ ପସ୍ତଉଛନ୍ତି ଯେ ପୁଣି କେମିତି ନବୀନ ପଟ୍ଟନାୟକ ଆସିବେ। ଆପଣ ଯେହେତୁ ବିଜୁ ଜନତା ଦଳର କଟକ ମହାନଗରର ପ୍ରେସିଡ଼େଣ୍ଟ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ବିଜୁ ଜନତା ଦଳକୁ? କାରଣ ବିଜୁ ଜନତା ଦଳ ଅନେକ ଆରୋପ ଲଗାଉଛନ୍ତି ବିଜେପି ସରକାର, ବିଜେପି ହେଉ କଂଗ୍ରେସ ହେଉ, ସେ କ'ଣ ଆରୋପ କେମିତି ଦେଖୁଛନ୍ତି? ନାଇଁ ଶୁଣନ୍ତୁ, ଯେକୌଣସି ଦଳ ଆସିବ ପାୱାରରେ, ସେ ତ ଅପୋନେଣ୍ଟ ଯିଏ ରହିବ ତା ବିରୁଦ୍ଧରେ କହିବ। କିନ୍ତୁ ଆମେ ଜାଣିଛୁ ଯେ ଆଜି ଯାଏଁ ନବୀନ ପଟ୍ଟନାୟକ ଉପରେ କୌଣସି ଦାଗ ନାହିଁ, ଆଜି ଯାଏଁ ସେ ନବୀନ ପଟ୍ଟନାୟକ ଏଗେନଷ୍ଟରେ କହିବାର ସଶ୍ୱାସ ନାହିଁ। ତେଣୁ ନବୀନ ପଟ୍ଟନାୟକ ବର୍ତ୍ତମାନ ବି କ୍ଲିନ୍, ଏବଂ ଲୋକଙ୍କ ପାଖରେ ବର୍ତ୍ତମାନ ବି ସିଏ ଅଛନ୍ତି, ଆଗାମୀ ଦିନରେ ବି ରହିବେ। ତେଣୁ ତାଙ୍କ ନେତୃତ୍ୱରେ ପୁଣି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ହେବ, ଏବଂ ନବୀନ ପଟ୍ଟନାୟକ ପୁଣି 2029ରେ ନବୀନ ପଟ୍ଟନାୟକ ପୁଣି ଆସିବେ, 100% ଆସିବେ। ବିଜେପି ସରକାର କଲା କ'ଣ ଲାଗୁଛି, କେମିତି କାମ କରିବ? ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ଲୋକ ବଳେ ବୁଝିଯିବେ ନବୀନ ପଟ୍ଟନାୟକର ଗଭର୍ଣ୍ଣମେଣ୍ଟରେ କ'ଣ ସୁବିଧା ପାଉଥିଲେ, କ'ଣ ବେନିଫିଟ୍ ପାଉଥିଲେ, ଏ ଗଭର୍ଣ୍ଣମେଣ୍ଟରେ କ'ଣ ପାଉଛନ୍ତି। ଅବିକାଠୁ ବି ଲୋକଙ୍କୁ ପସ୍ତେଇଲେଣି, BSKY କାର୍ଡ଼ ବନ୍ଦ ହୋଇଯିବ, ଦିନରେ ଚର୍ଚ୍ଚା ହେଲା ବେଳକୁ ହାଲା ହୋଇଗଲା ଓଡ଼ିଶା ସାରା। ତେଣୁ ବିଭିନ୍ନ ଯୋଜନା ଅଛି, ଯେଉଁ ନବୀନ ପଟ୍ଟନାୟକ ଗରିବଙ୍କର ବାପା ମାଆ ଯେତେ ଯୋଜନା କରିଥିଲେ,
ଜନ୍ମଠୁ ମୃତ୍ୟୁ ଯାଏ କେହି କରିପାରିବେନି, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ବିଜେପି ସରକାର କହୁଛି ଆମେ ସବୁ କିଛି କରିଦେବୁ ସବୁ, ଆଗେ କହିବାରେ କ'ଣ ପଇସା ପଡ଼େ, କହିବାରେ ତ ଯିଏ ନାହିଁ ସିଏ କହିବ, କିନ୍ତୁ କରିକି ଦେଖାନ୍ତୁ ଆମେ ତାପରେ ଜାଣିବୁ ଯେ ପ୍ରକୃତରେ ବିଜେପି ସରକାର କିଛି କଲା। ଅଲ୍ ଇଣ୍ଡିଆରେ କରିପାରିଲେନି, 10 ବର୍ଷ ରହିଲା କରିପାରିଲେନି, ଆଉ ଏଠି ଓଡ଼ିଶାରେ କ'ଣ କରିଦେବେ? ତେଣୁ ସେଇଟା ଯାହା ବାହାସ୍ଫୋଟ ମାରୁଛନ୍ତି ତା ଦେହରେ ମୁଁ ଏକମତ ନୁହଁ। ବିଜେଡ଼ି ସଂଗଠନ ଦୃଢ଼ ଅଛି, ପୁଣି ନବୀନ ପଟ୍ଟନାୟକ ବ୍ୟାକ୍ କରିବେ ଏ ଆଶା ମୋର ଅଛି। ତ ପାଣ୍ଡିଆନଙ୍କୁ ନେଇ ଗୋଟେ ଚର୍ଚ୍ଚା ରହୁଛି, ସେ କ'ଣ ଦେଉଛନ୍ତି? ଆଜ୍ଞା ଶୁଣନ୍ତୁ, ସେ ଗୋଟେ ଗୋଟେ ମଝିରେ ଇସ୍ୟୁ ଆସେ। ପାଣ୍ଡିଆନ ଯେତେ ଡେଭଲପମେଣ୍ଟ କାମ ଓଡ଼ିଶାରେ କରିଛନ୍ତି ତାଙ୍କ ଟାଇମ୍ରେ 10 ବର୍ଷ ଭିତରେ, ଆପଣ ବାତ୍ୟାଠୁ ନିଅନ୍ତୁ, କୋଭିଡ଼୍ଠୁ ନିଅନ୍ତୁ, ଯେତେ ରକମ ସବୁ ଅସୁବିଧା କ୍ରାଇସିସ୍ ଆସିଛି ଏବଂ ଉନ୍ନତିକରଣ, ଶ୍ରୀମନ୍ଦିରର ଉନ୍ନତିକରଣ, ଏସ୍ସିବି ମେଡ଼ିକାଲର ଉନ୍ନତିକରଣ, ଆପଣ ବସ୍ ଷ୍ଟାଣ୍ଡର ଉନ୍ନତିକରଣ, ଯେତେ ସବୁ କାମ ହୋଇଛି ତାଙ୍କର ସେଇଟା IQ, ତେଣୁ ସେ ବହୁତ ଉନ୍ନତିକରଣ। ତାଙ୍କୁ ବିରୋଧ କରାଯାଉଛି ଓଡ଼ିଆ ଅସ୍ମିତା ପ୍ରତି? ଆଜ୍ଞା ଶୁଣନ୍ତୁ, ଗୋଟେ ଇସ୍ୟୁ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ନବୀନ ପଟ୍ଟନାୟକ ତ କ୍ଲିଅର୍ କଲେ ସେ ମୋ ଉତ୍ତରାଧିକାରୀ ନାହିଁ, କିନ୍ତୁ ତା ଫାଇଦାଟା ବିଜେପି ବାଲା ନେଲେ ଏଇଥିପାଇଁ ଯେ ଯେହେତୁ ସେ ତାମିଲନାଡ଼ୁରୁ ଆସିଛନ୍ତି, ତାମିଲନାଡ଼ୁ କ୍ୟାଡ଼ର ଓଡ଼ିଶା IAS, ତେଣୁ ତାଙ୍କ ନାଁ କହିଲେ। କିନ୍ତୁ ପ୍ରକୃତରେ ଯଦି କାମିକା ଲୋକ କିଏ ଅଛି ମୁଁ କହିବି ପାଣ୍ଡିଆନ ନିଶ୍ଚୟ କାମିକା ଲୋକ, ବହୁତ କାମ କରିଛନ୍ତି, ସେଥିରେ ଦୁଇ ମତ ନାହିଁ। ତେଣୁ ପାଣ୍ଡିଆନକୁ ମୁଁ କେବେ ବିରୋଧ କରିପାରିବିନି। ଗୋଟେ ଇସ୍ୟୁ ହୋଇଗଲା, ଆପଣ ଯାହା ପଚାରୁଛନ୍ତି ତାକୁ ଗୋଟେ ଇସ୍ୟୁ କଲର୍ କରିଦେଲେ, ବିଜେପି ଗୋଟେ କଲର୍ କରିଦେଲା, ଯେଉଁଥିରେ ଲୋକ କିଛି ସମୟ ପାଇଁ ବାଷ୍ଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ବୁଝିଗଲେଣି ଲୋକ ଯେ ଏହାର ମୂଲ୍ୟ କିଛି ନାହିଁ। ବିଜେପି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନେବା, ମାନେ ମୋଦି ସରକାର ତାର ଆସିଥିଲେ ଓଡ଼ିଶା, ସେ କହିଥିଲେ ଓଡ଼ିଆ ପୁଅ ହିଁ ମୁଖ୍ୟମନ୍ତ୍ରୀ ହେବେ, ସେ ବର୍ତ୍ତମାନ ଓଡ଼ିଆ ପୁଅକୁ ମୁଖ୍ୟମନ୍ତ୍ରୀ ହେବେ କ'ଣ? ଓଡ଼ିଆ ପୁଅ ଧାଡ଼ିରେ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଆମେ ଦେଖିବା ଆହୁରି ବିଭିନ୍ନ ଚେହେରା ମଧ୍ୟ ସାମ୍ନାକୁ ଆସିଛି, କ'ଣ ଲାଗୁଛି ଆପଣ? ଆଜ୍ଞା ଶୁଣନ୍ତୁ, ସେଇଟା ତାଙ୍କ ପାର୍ଟି ମ୍ୟାଟର, ସିଏ କାହାକୁ ଡିସିସନ୍ ନେବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ତା ଉପରେ ମୋର କିଛି କମେଣ୍ଟ ଦେବାର ଉଚିତ ମନେ କରୁନି। 2029 ବିଜୁ ଜନତା ଦଳ ପୁଣି ବାଜି ମାରିବ, ବିଜେପିକୁ ହରାଇବ? 100% ଆସିବ, ମୁଁ ଆଶାବାଦୀ, ଏବଂ ମୋର ଯେତିକି ଏକ୍ସପିରିଏନ୍ସ ଅଛି ଏତେ ବର୍ଷ ରାଜନୀତି ଭିତରେ, ବର୍ତ୍ତମାନ ଲୋକ ପସ୍ତେଇଲେଣି ନବୀନ ପଟ୍ଟନାୟକକୁ ହରାଇକି, ପୁଣି ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବେ, ପୁଣି ଓଡ଼ିଶା ସରକାର ଚାଲିବ। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ମୋ ସହିତ ମଧୁ ସାହୁ ଥିଲେ, ଯେ ବିଜେଡ଼ି କଟକ ମହାନଗରର ବିଜେଡ଼ି ପ୍ରେସିଡେଣ୍ଟ ଅଛନ୍ତି। ସେ କହୁଛନ୍ତି 2029 ପୁଣି ବିଜୁ ଜନତା ଦଳ ବିଜେଡ଼ିର ଧ୍ୱଜା ଉଡ଼ାଇବ, ପୁଣି ବିଜୁ ଜନତା ଦଳ ପାୱାରକୁ ଆସିବ, ସରକାର କରିବ, ତା ତ ସମୟ କହିବ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ୍।